ହଁ, ମୁଁ ମାନୁଛି ତୁମ ଜୀବନରେ ଯନ୍ତ୍ରଣା ଅଛି, କିନ୍ତୁ ତୁମ ମା ତୁମକୁ ଜନ୍ମ କଲାବେଳେ ଯେତିକି ଯନ୍ତ୍ରଣା ସହିଥିଲେ ତାଠାରୁ ଅଧିକ ନୁହଁ। ହଁ, ଏଇଟା ବି ମାନୁଛି ତୁମ ଜୀବନରେ କଷ୍ଟ ମଧ୍ୟ ଅଛି, କିନ୍ତୁ ତୁମ ବାପା ତୁମକୁ ବଡ଼ ମଣିଷ କରିବା ପାଇଁ ଦିନରାତି ପରିଶ୍ରମ କରି ଯେଉଁ କଷ୍ଟ ସହିଛନ୍ତି ତାଠାରୁ ଅଧିକ ନୁହଁ। ଯଦି ତୁମ ବାପା ମା ତୁମକୁ ବଡ଼ ମଣିଷ କରିବା ପାଇଁ ଏବଂ ତୁମ ମୁହଁରେ ଖୁସି ଦେଖିବା ପାଇଁ ଏତେ କଷ୍ଟ ସହିପାରିଲେ, ତୁମେ କ'ଣ ତାଙ୍କ ମୁହଁରେ ଖୁସି ଦେଖିବା ପାଇଁ ଏତିକି କଷ୍ଟ ସହିପାରିବନି? ସେଥିପାଇଁ ଯଦି କେବେ ନିଜ ଜୀବନରେ ଅସଫଳ ହେଇଯାଉଛ, ସେଥିପାଇଁ ଭୁଲ ନିଷ୍ପତ୍ତି ନିଅନି। ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ଥରେ ନିଜ ବାପା ମାଙ୍କ ବିଷୟରେ ଚିନ୍ତା କର।